ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ 30ଟି କରେଣ୍ଟ କୁଇଜ୍ ନେଇକି ଆସିଛି, ଗୁଡ଼ାକ ସବୁ ପ୍ରାୟ ନଭେମ୍ବର ମନ୍ଥରେ ରହିଛି। ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, 2020 ସାଧାରଣତନ୍ତ୍ର ଦିବସ ଅବସରରେ କେଉଁ ଦେଶର ରାଷ୍ଟ୍ରପତି ମୁଖ୍ୟ ଅତିଥି ହେବେ? ଆନ୍ସର୍, ବ୍ରାଜିଲ ଦେଶର ରାଷ୍ଟ୍ରପତି। 2 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ଧାର୍ମିକ ନେତାଙ୍କର ଆଉ ଏକ ଶିଖର ସମ୍ମିଳନୀ କେଉଁଠାରେ ଆରମ୍ଭ ହୋଇଛି? ଆନ୍ସର୍, ଆଜେରବୈଜାନଠାରେ। ତାପରେ 3 ନମ୍ବର କ୍ୱେଶ୍ଚନ୍, ବିଶ୍ୱ କବାଡ଼ି କପ୍ 2019ର ଆୟୋଜନ କେଉଁଠାରେ କରାଯିବ? ଆନ୍ସର୍, ପଞ୍ଜାବଠାରେ। 4 ନମ୍ବର କ୍ୱେଶ୍ଚନ୍, ଏବେ ବରିଷ୍ଠ ନାରାୟଣ ସିଂହଙ୍କର ନିଧନ ହୋଇଛି, ସେ ଜଣେ କ'ଣ ଥିଲେ? ଆନ୍ସର୍, ସେ ଜଣେ ଗଣିତଜ୍ଞ ଥିଲେ। ତାପରେ କ୍ୱେଶ୍ଚନ୍, କାହାକୁ ABLF ଲାଇଫ୍ ଟାଇମ୍ସ ଏଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? ଆନ୍ସର୍, ଡକ୍ଟର ସାଇରସ୍ ପୁନାବାଲା। ABLF ର ଫୁଲ୍ ଫର୍ମ ରହିଛି ଦ ଏସିଆନ୍ ବିଜନେସ୍ ଲିଡରସିପ୍ ପରଫ୍ୟୁମ୍। ତାପରେ 7 ନମ୍ବର କ୍ୱେଶ୍ଚନ୍, ଏବେ ଭାରତ ଏବଂ ଆଉ କେଉଁ ଦେଶ ସହିତ ପ୍ରଥମ ଟ୍ରାଇ ସର୍ଭିସ୍ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି? ଆନ୍ସର୍, ଆମେରିକା ସହିତ। 8 ନମ୍ବର କ୍ୱେଶ୍ଚନ୍, ୱାର୍ଲଡ ଡାଇବେଟିସ୍ ଡେ କେବେ ମନାଯାଏ? ଆନ୍ସର୍, 14 ନଭେମ୍ବରକୁ, ଶିଶୁ ଦିବସ ଦିନ। ତାପରେ 9 ନମ୍ବର କ୍ୱେଶ୍ଚନ୍, ପ୍ୟାରିସ୍ ଶାନ୍ତି ମଞ୍ଚର ଆଉ ଏକ ଅନ୍ୟ ସଂସ୍କରଣ କେଉଁ କିଏ ଆୟୋଜିତ କରିଛି? ଆନ୍ସର୍, ପ୍ୟାରିସ୍। ତାପରେ କ୍ୱେଶ୍ଚନ୍ 10 ନମ୍ବର, ଭାରତର ଏସିଆନ୍ ବିଜନେସ୍ ଶିଖର ସମ୍ମିଳନୀ 2019 କେଉଁଠାରେ ଆୟୋଜିତ କରାଯାଇଛି? ଆନ୍ସର୍, ନ୍ୟୁଦିଲ୍ଲୀରେ। ତାପରେ 11 ନମ୍ବର କ୍ୱେଶ୍ଚନ୍, ଇଗାନ ଆପ୍ ଶୁଭାରମ୍ଭ କେଉଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି? ଆନ୍ସର୍, ଉତ୍ତରପ୍ରଦେଶ ସରକାର। ଏଇଟା କୃଷକମାନଙ୍କ ପାଇଁ ରହିଛି। 12 ନମ୍ବର କ୍ୱେଶ୍ଚନ୍, ୟୋଗା ଅନ୍ତରାଷ୍ଟ୍ରୀୟ ସମ୍ମିଳନୀର ଆୟୋଜନ କେଉଁଠାରେ କରାଯିବ? ଆନ୍ସର୍, କର୍ଣ୍ଣାଟକରେ। ତାପରେ କ୍ୱେଶ୍ଚନ୍, IDTC ବା ଇଣ୍ଡିଆନ୍ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ କାହାକୁ ତାର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛି? ଆନ୍ସର୍, କମଳବର୍ଦ୍ଧନ ରାଓଙ୍କୁ। 14 ନମ୍ବର କ୍ୱେଶ୍ଚନ୍, ମ୍ୟାଚ୍ ଫିକ୍ସିଂକୁ ଅପରାଧ ଶ୍ରେଣୀରେ ଗଣାଯିବାର ପ୍ରଥମ ଏସିଆନ୍ ଦେଶ କିଏ? ଆନ୍ସର୍, ଶ୍ରୀଲଙ୍କା। 15 ନମ୍ବର କ୍ୱେଶ୍ଚନ୍, ଏବେ ଭାରତ ଓ ସ୍ୱିଜରଲ୍ୟାଣ୍ଡର ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା କେଉଁଠାରେ ଆୟୋଜନ କରାଯାଇଛି? ଆନ୍ସର୍, ନ୍ୟୁଦିଲ୍ଲୀରେ। ତାପରେ 16 ନମ୍ବର କ୍ୱେଶ୍ଚନ୍, ବିଶ୍ୱରେ ସବୁଠାରୁ ପ୍ରତିଭାଶାଳୀ ବ୍ୟକ୍ତିଙ୍କ ଟାଇମ୍ 100 ସୂଚୀରେ କାହାକୁ ସାମିଲ କରାଯାଇଛି? ଆନ୍ସର୍, ଦୂତି ଚାନ୍ଦକୁ। 17 ନମ୍ବର କ୍ୱେଶ୍ଚନ୍, ଏବେ ବାଲିଯାତ୍ରା ଉତ୍ସବ କେଉଁଠାରେ ଆରମ୍ଭ ହୋଇଛି? ଆନ୍ସର୍, ଓଡ଼ିଶାରେ, କଟକ। 18 ନମ୍ବର କ୍ୱେଶ୍ଚନ୍, ବ୍ରିକ୍ସ ୟଙ୍ଗ ଇନୋଭେଟର ଆୱାର୍ଡ଼ କିଏ ଜିତିଛନ୍ତି? ଆନ୍ସର୍, ରବି ପ୍ରକାଶ। ବ୍ରିକ୍ସର ଫୁଲ୍ ଫର୍ମ କ'ଣ ରହିଛି? ଆନ୍ସର୍, ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା, ସାଉଥ୍ ଆଫ୍ରିକା। ତାପରେ କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ଦୟାଳୁତା ଦିବସ କେବେ ପାଳନ କରାଯାଏ? ଆନ୍ସର୍, 13 ନଭେମ୍ବରକୁ। 20 ନମ୍ବର କ୍ୱେଶ୍ଚନ୍, 58ତମ ISM ବାର୍ଷିକ ସମ୍ମିଳନୀର ଉଦ୍ଘାଟନ କେଉଁଠାରେ କରାଯିବ? ଆନ୍ସର୍, ବେଙ୍ଗଲୁରୁରେ। ଆଇଏସ୍ଏମ୍ର ଫୁଲ୍ ଫର୍ମ କ'ଣ ରହିଛି? ଇଣ୍ଡିଆନ୍ ସୋସାଇଟି ଅଫ୍ ଏରୋସ୍ପେସ୍ ମେଡିସିନ୍। ତାପରେ କ୍ୱେଶ୍ଚନ୍, 21 ନମ୍ବର, କେଉଁ ରାଜ୍ୟର ସରକାର GST ଭୁକ୍ତାନ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନିତ ଘୋଷଣା କରିଛନ୍ତି? ଆନ୍ସର୍, ଉତ୍ତରପ୍ରଦେଶର ସରକାର। 22 ନମ୍ବର କ୍ୱେଶ୍ଚନ୍, ଭାରତର ପ୍ରଥମ ହାତୀ ସ୍ମାରକ ଉଦ୍ଘାଟନ କେଉଁଠାରେ କରାଯାଇଛି? ଆନ୍ସର୍, ମଥୁରାରେ। ତାପରେ କ୍ୱେଶ୍ଚନ୍, 23 ନମ୍ବର, ପ୍ରବୀନ୍ଦ ଜଗନ୍ନାଥ କେଉଁ ଦେଶର ରାଷ୍ଟ୍ରପତି ରୂପେ ଶପଥ ନେଇଛନ୍ତି? ଆନ୍ସର୍, ମରିସସ୍। ତାପରେ 24 ନମ୍ବର କ୍ୱେଶ୍ଚନ୍, SBI 2020ରେ ଭାରତର GDP ବୃଦ୍ଧି ଦର କେତେ ପ୍ରତିଶତ ରହିବାର ଅନୁମାନ କରିଛନ୍ତି? ଆନ୍ସର୍, 0.5%। 25 ନମ୍ବର କ୍ୱେଶ୍ଚନ୍, କେଉଁ ରାଜ୍ୟର ସରକାର ଶିଶୁ ସୁରକ୍ଷା ମୋବାଇଲ୍ ଆପ୍ ଲଞ୍ଚ ଘୋଷଣା କରିଛନ୍ତି? ଆନ୍ସର୍, ଆସାମ ସରକାର। 14 ନଭେମ୍ବର ଶିଶୁ ଦିବସ ଦିନ ଏହା ଲଞ୍ଚ ହୋଇଛି ଏହି ବର୍ଷ। 26 ନମ୍ବର କ୍ୱେଶ୍ଚନ୍, ସ୍ୱଚ୍ଛ ନିର୍ମଳ ତଟ ଅଭିଯାନର ଶୁଭାରମ୍ଭ କିଏ କରିଛନ୍ତି? ଆନ୍ସର୍, ପ୍ରକାଶ ଜାଭେଡକର। 27 ନମ୍ବର କ୍ୱେଶ୍ଚନ୍, ଏବେ ରିପୋର୍ଟ ଅନୁସାରେ ବିଜନେସ୍ର ଅଧିକା ଲାଞ୍ଚ ନେଉଥିବା ମାମଲାରେ କେଉଁ ଦେଶ ଶୀର୍ଷରେ ରହିଛି? ଆନ୍ସର୍, ବାଂଲାଦେଶ। ସବୁଠାରୁ କମ୍ କେଉଁ ଦେଶ ରହିଛି? ଆନ୍ସର୍, ଭୁଟାନ। 28 ନମ୍ବର କ୍ୱେଶ୍ଚନ୍, ନୀଲମ ସହାନୀ କେଉଁ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ସଚିବ ବନିଛନ୍ତି? ଆନ୍ସର୍, ଆନ୍ଧ୍ରପ୍ରଦେଶର ସରକାର। 29 ନମ୍ବର କ୍ୱେଶ୍ଚନ୍, କାହାଙ୍କୁ ହରିୟାଣାର ଗୌରବ ପୁରସ୍କାରରେ ସମ୍ମାନିତ କରାଯାଇଛି? ଅମିତ ପଙ୍ଘାଲ। 30 ନମ୍ବର କ୍ୱେଶ୍ଚନ୍, କେଉଁ ରାଜ୍ୟର ସରକାର ନାଡ଼ୁ ନେଡ଼ୁ ଯୋଜନା ଶୁଭାରମ୍ଭ କରିଛନ୍ତି? ଆନ୍ସର୍, ଆନ୍ଧ୍ରପ୍ରଦେଶ। ନାଡ଼ୁ ନେଡ଼ୁ ଯୋଜନା ମାନେ ଏଇଟା ସ୍କୁଲ ପିଲାମାନଙ୍କ ପାଇଁ ଏହା ଆରମ୍ଭ କରାଯାଇଛି। ଏହା ସହିତ ଫ୍ରେଣ୍ଡସ୍, ସରିଛି ଆଜିର 30ଟି କରେଣ୍ଟ କୁଇଜ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।